ନମସ୍କାର ଦର୍ଶକ ବନ୍ଧୁ, ରୋଷେଇୟା ଟୋକାର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ ଆପଣଙ୍କର ସ୍ୱାଗତ। ଆପଣମାନେ ତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରୁ ପାମ୍ପଡ଼ ତିଆରି କରିବା ନିଶ୍ଚୟ ଦେଖିଥିବେ। ହେଲେ ଆଜିର ଏହି ଭିଡିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ଆଳୁରୁ ମଧ୍ୟ ପାମ୍ପଡ଼ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡିଓରେ ଆମେ ଦେଖିବା ଆଳୁରୁ ପାମ୍ପଡ଼ ତିଆରି କରିବାର ପ୍ରୋସେସ୍କୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡିଓକୁ। ଆଳୁରୁ ପାମ୍ପଡ଼ ତିଆରି କରିବା ପାଇଁ ଆପଣଙ୍କୁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଆଳୁ, ଲୁଣ, ଲଙ୍କା ଏବଂ କିଛି ଭଜା ଜିରା। ତ ଚାଲନ୍ତୁ ଜାଣିବା କିଭଳି ଭାବେ ଏହିସବୁ ଜିନିଷକୁ ନେଇ ଆପଣ ଅତି ସହଜରେ ଘରେ ଆଳୁ ପାମ୍ପଡ଼ ତିଆରି କରିପାରିବେ। ଆଳୁ ପାମ୍ପଡ଼ ତିଆରି କରିବା ପାଇଁ ପ୍ରଥମେ ଆପଣ କିଛି ଆଳୁ ନିଅନ୍ତୁ। ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଆଳୁ ନେଇପାରିବେ। ଆପଣମାନେ ପ୍ରଥମେ ଅଳ୍ପ କିଛି 2 କିମ୍ବା 3ଟି ଆଳୁ ନେଇ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଆଳୁ ପାମ୍ପଡ଼ ସକ୍ସେସ୍ ହୁଏ, ତେବେ ଆପଣ ଅଧିକ ଆଳୁ ନେଇ ଅଧିକ କ୍ୱାଣ୍ଟିଟିରେ ଆପଣ ପାମ୍ପଡ଼ ତିଆରି କରିପାରିବେ। ତ ପ୍ରଥମେ ଆପଣ କିଛି ଆଳୁ ନିଅନ୍ତୁ ଏବଂ ସେ ଆଳୁକୁ ପ୍ରେସର କୁକରରେ ଏଭଳି ଭାବେ ଭଲ ଭାବେ ସିଝାନ୍ତୁ ଏବଂ ଆଳୁ ସିଝେଇବା ସମୟରେ ପାଣିରେ ହାଲକା କିଛି ଲୁଣ ମଧ୍ୟ ପକାନ୍ତୁ। କାରଣ ଲୁଣ ପକାଇବା ଦ୍ୱାରା ଆଳୁଟି ଶୀଘ୍ର ସିଝିବା ସହିତ ଏବଂ ଆଳୁ ଭିତରେ ମଧ୍ୟ ଲୁଣର ଅଂଶ କିଛି ରହିବ ଏବଂ ଆଳୁଟି ଭଲ ଭାବେ ସିଝିଗଲା ପରେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବଂ ଆଳୁ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଗଲା ପରେ ସେ ଆଳୁଗୁଡ଼ିକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନିଅନ୍ତୁ ଏବଂ ଆଳୁଗୁଡ଼ିକୁ କାଢ଼ି ସାରିଲା ପରେ ଆଳୁଗୁଡ଼ିକର ଭଲ ଭାବେ ଚୋପାକୁ ଛଡ଼ାଇ ଦିଅନ୍ତୁ ଏବଂ ଚୋପା ସଢ଼ି ସାରିବା ପରେ ତାକୁ କିଛି ସମୟ ପାଇଁ ଫ୍ୟାନ୍ ତଳେ ରଖିନିଅନ୍ତୁ। କାରଣ ଫ୍ୟାନ୍ ତଳେ ରଖିବା ଦ୍ୱାରା ଆଳୁରେ ଥିବା ଆର୍ଦ୍ରତା ବା ଓଦା ଅଂଶଟି ଶୁଖିଯିବ, ଯାହାଦ୍ୱାରା ଆମ ପାମ୍ପଡ଼ଟି ତିଆରି କରିବାରେ ସହଜ ହେବା ସହିତ ପାମ୍ପଡ଼ଟି କ୍ରିସ୍ପି ମଧ୍ୟ ହେବ। ତ ଆପଣ ଆଳୁରୁ ଚୋପା ସଢ଼ିବା ପରେ 5-10 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ତଳେ ଆଳୁଗୁଡ଼ିକୁ ରଖିନିଅନ୍ତୁ ଏବଂ ସେ ଆଳୁଗୁଡ଼ିକୁ ଫ୍ୟାନ୍ ତଳେ ରଖିବା ପରେ ଏହିଭଳି ଭାବେ ଆକୁ ଭଲ ଭାବେ ଘଷି ନିଅନ୍ତୁ। କାରଣ ଆପଣ ହାତରେ ଚକଟିବା ଦ୍ୱାରା ଆଳୁଗୁଡ଼ିକ ମୁଣ୍ଡା ମୁଣ୍ଡା ହୋଇ ରହିବ, ଯାହାଦ୍ୱାରା ପାମ୍ପଡ଼ ତିଆରି କରିବାରେ ବହୁତ ଅସୁବିଧା ହେବ। କିନ୍ତୁ ଯଦି ଆପଣ ଏହି ଚପର ଦ୍ୱାରା ଭଲ ଭାବେ ଆଳୁକୁ ଘଷି ନିଅନ୍ତି, ତେବେ ଆପଣଙ୍କର ଆଳୁଟି ଚିକଣ ହେବା ସହିତ କୌଣସି ଆଳୁ ମୁଣ୍ଡା ରହିବ ନାହିଁ। ଏବଂ ଆଳୁକୁ ଭଲ ଭାବେ ଏହିଭଳି ଭାବେ ଘଷି ସାରିବା ପରେ ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ତା ସହିତ ଆପଣ କିଛି ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ କିମ୍ବା ଭଜା ଜିରା ଏବଂ କଳା ଜିରା ମଧ୍ୟ ଦେଇପାରିବେ। ଆପଣଙ୍କୁ ଯାହା ଖାଇବା ପାଇଁ ପସନ୍ଦ ଆସେ ତାହା ଆପଣ ଏହି ପାମ୍ପଡ଼ରେ ଦେଇପାରିବେ। ଏବଂ ମନେ ରଖନ୍ତୁ, ପାମ୍ପଡ଼କୁ ଟିକେ ହାଲକା ଲୁଣିଆ ରଖିବେ, କାରଣ ପାମ୍ପଡ଼କୁ ଅନ୍ୟ ଖାଦ୍ୟ ସହିତ ଖିଆଯାଏ ଏବଂ ପାମ୍ପଡ଼ ସବୁବେଳେ ହାଲକା ଲୁଣିଆ ମଧ୍ୟ ରହିଥାଏ। ଏବଂ ଏହିସବୁ ଜିନିଷକୁ ମିଶାଇ ସାରିବା ପରେ ପାମ୍ପଡ଼କୁ ଭଲ ଭାବେ ଅଟା ଚକଟିଲା ଭଳି ଚକଟନ୍ତୁ। ଯେପର୍ଯ୍ୟନ୍ତ ଏହି ମିଶ୍ରଣଟି ଭଲ ଭାବେ ଚକଟି ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆଳୁର ମିଶ୍ରଣକୁ ଭଲ ଭାବେ ଚକଟନ୍ତୁ। ଏବଂ ବର୍ତ୍ତମାନ ଆପଣଙ୍କର ଏହି ଆଳୁ ଚକଟାଟି ଭଲ ଭାବେ ଚକଟି ହୋଇଗଲା ପରେ ହାତରେ କିଛି ତେଲ ମାରି ଏହିଭଳି ଭାବେ ଗୁଳା ପ୍ରସ୍ତୁତ କରନ୍ତୁ। ଆପଣଙ୍କର ପାମ୍ପଡ଼ର ସାଇଜ୍ ଅନୁସାରେ ଆପଣ ନିଜର ଗୁଳା ତିଆରି କରିପାରିବେ। ଯଦି ଆପଣ ପାମ୍ପଡ଼କୁ ଛୋଟ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପାମ୍ପଡ଼ର ଗୁଳାକୁ ଛୋଟ କରିପାରିବେ। ଏବଂ ଯଦି ଆପଣ ପାମ୍ପଡ଼ର ଆକାରକୁ ବଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ବଡ଼ କରିପାରିବେ। ଏବଂ ନିଜ ଆବଶ୍ୟକ ଅନୁସାରେ ଗୁଳାଗୁଡ଼ିକୁ ସାଇଜ୍ ଭାବେ ଗୁଳା କରିସାରିବା ପରେ ବର୍ତ୍ତମାନ ସମୟ ଆସେ ପାମ୍ପଡ଼ର ଆକାର ଦେବା ପାଇଁ। ପାମ୍ପଡ଼ର ଆକାର ଦେବା ପାଇଁ ଆପଣ ପୁରୀ କିମ୍ବା ରୁଟି ମେକର ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ପୁରୀ କିମ୍ବା ରୁଟି ମେକର ନାହିଁ, ତେବେ ଆପଣ ଟିକେ ଜରି ନିଅନ୍ତୁ। ଆପଣ ଭିଡିଓରେ ଦେଖୁଥିବା ଭଳି ଜରି ଆପଣ ନେଇପାରିବେ କିମ୍ବା ଅନ୍ୟ କୌଣସି ପ୍ରକାର ଜରି ମଧ୍ୟ ନେଇପାରିବେ। ଜରି ନେବା ପରେ ଜରିର ଭିତର ପାର୍ଶ୍ୱରେ ଭଲ ଭାବେ ତେଲ ଘଷି ନିଅନ୍ତୁ ଏବଂ ତେଲ ଘଷିବା ପରେ ଏହିଭଳି ଭାବେ ଗୁଳା ରଖି ଆପଣ ବେଲଣା ଉପରେ ଗୁଳା ରଖି ଆପଣ କୌଣସି ଥାଳି ବା ଥାଳିଆ ମାଧ୍ୟମରେ ପ୍ରେସ୍ କରି ପାମ୍ପଡ଼ର ଆକାର ଦେଇପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ରୁଟି କିମ୍ବା ପୁରୀ ମେକର ରହିଛି, ତେବେ ଆପଣ ଏହାକୁ ସହଜରେ ମଧ୍ୟ ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ ପୁରୀ କିମ୍ବା ରୁଟି ମେକର ନାହିଁ, ତେବେ ଆପଣ କୌଣସି ବଡ଼ ଥାଳି ଉପରେ ଏହିଭଳି ଜରି ରଖି ଅନ୍ୟ କୌଣସି ଛୋଟ ଥାଳି ମଧ୍ୟରେ ପ୍ରେସ୍ କରି ତିଆରି କରିପାରିବେ କିମ୍ବା ବେଲଣା ଉପରେ ରଖି ଛୋଟ ଥାଳିରେ ପ୍ରେସ୍ କରି ମଧ୍ୟ ତିଆରି କରିପାରିବେ। ଏବଂ ଆପଣଙ୍କର ଏହି ଗୁଳା ପାମ୍ପଡ଼ର ଆକାର ନେଇଗଲା ପରେ ଏବେ ସମୟ ଆସେ ଏହାକୁ ଖରାରେ ଶୁଖାଇବା ପାଇଁ। ଆପଣ ଏହିଭଳି ଭାବେ ଜରି ଭିତରେ ରଖି ଖରାରେ ଶୁଖାଇ ପାରିବେ କିମ୍ବା ଅନ୍ୟ କୌଣସି ଖୋଲା ଜାଗାରେ ଆଲୁମିନିୟମ ଫଏଲ କିମ୍ବା କୌଣସି କପଡ଼ା ଉପରେ ଏହାକୁ ରଖି ମଧ୍ୟ ଶୁଖାଇ ପାରିବେ। ସାଧାରଣତଃ ପାମ୍ପଡ଼ ଶୁଖିବା ପାଇଁ ଆପଣଙ୍କୁ 4-5 ଘଣ୍ଟା ସମୟ ଲାଗିଥାଏ। ବର୍ତ୍ତମାନ ଖରାଦିନ ଅଛି, ତ ଆପଣ ଟାଣ ଖରାରେ 4-5 ଘଣ୍ଟା ପାମ୍ପଡ଼କୁ ରଖିନିଅନ୍ତୁ ଏବଂ ପ୍ରତି 2 ଘଣ୍ଟା ଅନ୍ତରରେ ପାମ୍ପଡ଼କୁ ଏପଟ ସେପଟ କରି ଶୁଖାଇ ନିଅନ୍ତୁ। ଏବଂ ଚେକ୍ କରିବା ପାଇଁ ପାମ୍ପଡ଼ଟି ଭଲ ଭାବେ ଶୁଖିଛି କି ନାହିଁ, ଏହିଭଳି ଭାବେ ପାମ୍ପଡ଼କୁ ଥରେ ଭାଙ୍ଗିକି ଚେକ୍ କରନ୍ତୁ। ଯଦି ପାମ୍ପଡ଼ଟି ସହଜରେ ଭାଙ୍ଗି ଯାଉଛି, ତେବେ ଜାଣିବେ ଆପଣଙ୍କ ପାମ୍ପଡ଼ଟି ସଠିକ୍ ଭାବେ ଶୁଖିଯାଇଛି। ଏବଂ ଯଦି ଭାଙ୍ଗୁ ନାହିଁ, ତେବେ ପାମ୍ପଡ଼କୁ ଆଉ ଟିକେ ଶୁଖିବାର ଆବଶ୍ୟକତା ରହିଛି। ତ ଆପଣ ପାମ୍ପଡ଼ଟି ଭଲ ଭାବେ ଶୁଖିଗଲା ପରେ ଆପଣଙ୍କର ଆଳୁ ପାମ୍ପଡ଼ଟି ପ୍ରସ୍ତୁତ ହୋଇଯାଇଛି ଏବଂ ଆପଣ ଲୋ ମିଡିୟମ ଫ୍ଲେମ୍ରେ ତେଲକୁ ଗରମ କରି ପାମ୍ପଡ଼କୁ ଛାଣି ଆନନ୍ଦ ନେଇପାରିବେ। ଏହି ଆଳୁ ପାମ୍ପଡ଼କୁ ଟ୍ରାଏ କରନ୍ତୁ ଏବଂ ପାମ୍ପଡ଼ଟି ଆପଣଙ୍କର କେମିତି ହେଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଘରେ ଆଳୁ ପାମ୍ପଡ଼ ତିଆରି କରିବାର ପ୍ରଣାଳୀ। ଯଦି ଆପଣଙ୍କ ଭିଡିଓଟି ପସନ୍ଦ ଅଛି, ତ ଭିଡିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।